डिस्ट्रिक्ट बरगढ़ ब्लॉक अतावीरा झिलमिंडा जगन्नाथ हाईस्कूल छात्र है मुई नवम श्रेणी और मुई अदरकारी पदार्थ नंदीघोष रथ निर्माण करीचे। मोर बापार ना रमेश प्रधान, मोर काकार ना प्रकाश प्रधान। और आइसक्रीम स्टिक कार्डबोर्ड व्वाटर कलर ब्रश जाना दरकार हेल्ला मोर बापा आनी नसन। फैमिली मेम्बर्स मैंने मतलब बहुत साछन सात जन मोर फैमिली मेम्बर अच्छा मो नानी दादा नाना सबे जगन्नाथ से विषय कह खास करी मते जगन्नाथ भगवान को बहुत विश्वास लगसी से मुई डेली दिन सकाल गाधी कर जगन्नाथ मंदिर जासी। और जेहेतु लॉकडाउन हो रथयात्रा के आड़े ना आबार से मोर मन के गोटे भावना है घरे गोटे रथ तैयारी करमी बोल कर आगु बहुत ड्रइिंग प्रबंध श्रुतलिखन जे प्रोग्राम है सुरभि सुजन मुई भाग नौली स्कूल न तो आज आगे आगे उन्नत धरण रथ तैयारी करमी बोली भाभीचे आउ टिके भल हिसाब से करमी बोली भाभीचे आ टिके बड करमी बोली पिचोटा टिके देबे। हां मई मोर नाम जे रमेश कुमार बड़ई मई बाबू नो मिगा पा जाने आउ इ माने हो जान तार बापा रे दुटा भाई आउ दुटा भाई भीतर तार बापा डा जन बड़ आउ इला तकर बड़ पिला जाने आउ ता काका रे दुटा जी हो जन देबे मिले ई लॉकडाउन टाइम रे तमने କାଣ କରିଥିଲା ମାନେ ବୁଲାବୁଲି କରି ବସିଲା ତାମାନେ ଏଇଟା ମାନେ ଇଏ ଡ୍ରଇଂ ଫ୍ରଇଂ କରୁଥିଲା ଏଇଟା ତାମାନେ ବିଭିନ୍ନ ପ୍ରକାର ଜିନିଷ ମାନେ ବନାଉଥିଲା ବୋଲେ ତାହାକି ମୁଁ କହିଲି କି ଆରେ ବାବୁ ଗୋଟେ ଲକଡାଉନରେ ତ ବୁଲି ନାଇପାରୁ କେନ୍ସି ଆଡ଼େ ସବୁଗୁଡ଼ା ମନା ଯିବାର ସବୁ ବେଲେ ସେଥିଲାଗି ନିଜେ ଟାଇମ୍ ମେକଅପ୍ କରିବା ଟିକେ ବୋର୍ ନ ତାମାନେ କେନ୍ତି ଭଲ କି ରହିବ ତାମାନେ ବୋଲି ତାମାନେ ଆଉ ଏ ଜିନିଷ ମାନେ କର ବୋଲି ତାହାକି ମୁଁ ଉପଦେଶ ଦେଲି ତାମାନେ ଆର୍ ଡ୍ରଇଂ ସହିତ ଡ୍ରଇଂ ବନାବାର ସାଙ୍ଗେ ସାଙ୍ଗେ ମାନେ ବିଭିନ୍ନ ପ୍ରକାର ଜିନିଷ ମାନେ ଜଣେ ତିଆରି କର ଯେନ୍ଟାକି ଭଲ ଲାଗ୍ବା ତୋତେ ଯେନ୍ଟା ରୁଚିକର ଲାଗ୍ବା ସେନ୍ତା ଜିନିଷ ମାନେ ବନା ବୋଲି କହିଲି ବେଲେ ଯେତେବେଳେ ଆମର ରଥଯାତ୍ରା ସମୟ ଯେତେବେଳେ ଆସିଲା ରଥଯାତ୍ରା ବେଲେ ଏଇ ସମୟରେ ଗଲା ବର୍ଷ କଲେ ରଥଯାତ୍ରା କାଣା ଯେ ଆମେ ନାଇଁ ଜାଣିପାରି ଛୁଆମାନେ ଆମର ଏରିଆରେ ଯେନ୍ ମାନେ ତ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ପୁରୀରେ ବି ଏମିତି ବନେଇଥିଲା ଆମେ ଗୋଟେ କିସ୍ମ କହିବା ବେଲେ ବେଲେ ଆମର ଲୋକାଲ ଏରିଆରେ ଯେଉଁ ରଥଯାତ୍ରା ଆସି ସେଇଟା ବି ବନେଇଥିଲା ବେଲେ ଏଇ ବର୍ଷ ଯେଉଁ ରଥଯାତ୍ରା ଆସିଛି ବେଲେ ସେ ରଥଯାତ୍ରାଟା ଏ ବର୍ଷ ବି ବନ୍ଦ ହେବାକେ ଯାଉଛେ ବେଲେ ସେଥିଲାଗି ସେ ଛୁଆମାନେ ରଥଯାତ୍ରା କାଣା ବୋଲି ଯେତେବେଳେ କୋଶ୍ଚିନ୍ କଲେ ଆମର ଛୋଟ ଛୁଆମାନେ ବେଲେ ସେ ସମୟରେ ସେ ସେଟାକେ ତାମାନେ ଏଇଟା ଷ୍ଟଡ଼ି କରିକି ତାମାନେ ରଥ ତିଆରି କଲା ଆର୍ ତାର ଛୁଆମାନଙ୍କୁ ତାମାନେ ତାର ଦେଖାଲା ଆର୍ ଏନ୍ତା କିସମ ସେ ରଥ ତିଆରି କରିଛି ଯେନ୍ଟାକି ଆମର ଅଲିଆ ଆବର୍ଜନା ଫିଙ୍ଗବାର ଜିନିଷ ସେ ଫିଙ୍ଗବାର ଜିନିଷକେ ନେଇକି ସେ ତିଆରି କରିଛି ଯେନ୍ଟାକି ତାର କାମରେ ଲଗେଇ ପାରିଛି ସଦୁପଯୋଗ କରିପାରିଛି ଆର୍ ସେ ଛୁଆମାନଙ୍କୁ ବୁଝେଇଛେ ଆଉ ରଥଯାତ୍ରାରେ ଆମର ଯେନ୍ ତିନିଟା ଠାକୁରଙ୍କୁ ପୂଜା କରିସନ୍ ସେ ତା ବିଷୟରେ ବୁଝେଇଛି ତାମାନେ ଆର୍ ସେ ଶିକ୍ଷା ଦେଇଛି ତାମାନେ ଛୁଆମାନଙ୍କୁ ଶିଖେଇ ତ ଦେଖି ନେଇକି ଆପଣ କେନ୍ତା ଲାଗୁଛି ବର୍ତ୍ତମାନ ଏସବୁ ଜିନିଷକେ ଦେଖିକିରି ଏଇଟାକି ଲାଗିକି ଆମକୁ ଗୋଟେ ଖୁସି ବହୁତ ଏଇଟା ଲାଗୁଛି କାହିଁ ଲାଗି ସେ ଗୋଟେ କ୍ଲାସ୍ ନାଇନ୍ର ପିଲା ତାମାନେ ତାର ଛୋଟ ଛୁଆମାନଙ୍କୁ ତାମାନେ କିଛି ସେ ବିଷୟରେ ତାମାନେ ଅତି ସହଜ ଭାବରେ ସେ ବୁଝେଇ ପାରୁଛି ତାମାନେ ନିଜେ ବି ତାମାନେ ଗୋଟେ କିଛି ବୁଝେଇ ପାରୁଛି ସେଥିଲାଗି ଆମକୁ ଯହଟା ଖୁସି ଲାଗୁଛି ତାମାନେ।